ହ୍ୟାଲୋ ଏଭ୍ରିୱାନ୍, ଆଜି ସକାଳୁ ଆମ ଘର ଆଗରେ ହସ୍ତି ମହାରାଜ ଆବିର୍ଭାବ ହେଲେ। ସାଙ୍ଗରେ ଆସିଥିବା ମାହୁନ୍ତ ତାଙ୍କୁ ସିନ୍ଦୁର ଟିକେ ଲଗେଇବାକୁ ଦେଲେ। ତାପରେ ସାଇନା ସହ ଏଇଠି ଟିକେ ଖେଳ ହଉଥିଲା। ସେ କେତେ ବୁଲୁବୁଲିଆ କଥା ଗୁଡ଼ା ସବୁ କହୁଥିଲା। ଆରେ, ରାଗିଗଲ? ଆରେ, ହସିଦେଲା, ହସିଦେଲା, ହସିଦେଲା। ଆରେ, ଫ୍ଲାଇଂ କିସ୍ କରିଦେଲା। ଆଉ ଟିକେ କହିଦିଅ ଗୁଗୁ। କାଇଁ କହିଦେଲ? ଖୁସି ତାଇ ଖୁସି। Bye bye, bye bye. ଆଜି ଥିଲା ଭାଦ୍ରବ ମାସର ରବିବାର। ଘରେ ଆଜି ଖୁଦୁରୁକୁଣୀ ପୂଜା ଥିଲା ହେବାର। ପ୍ରସାଦ ଲଗାଇବା ପାଇଁ ଏଇଠି ମଣ୍ଡା ପିଠା ସହିତ ପୁରୀ ବନୁଥିଲା। ମାଆଙ୍କୁ ସ୍ଥାପନା କରିବା ପାଇଁ ଏଇଠି ସୁନ୍ଦର ସୁନ୍ଦର ଝୋଟି ବି ଅଙ୍କା ଯାଇଥିଲା। ମାଆଙ୍କୁ ସ୍ଥାପନା କରିବା ସହ କଳସର ବି ସ୍ଥାପନା କରିଥିଲି। ପ୍ରଥମେ ଦୀପ ଧୂପ ଲଗେଇ ମାଆର ପୂଜା ଆରମ୍ଭ କରିଥିଲି। ତପୋଇ କଥା ମା ଆଗରେ ପଢ଼ୁଥିଲି। ମା ଲୋ, ମୋ ଭାଇକୁ ସବୁ ସୁଖ, ଶାନ୍ତି, ସମୃଦ୍ଧି ଦେ ବୋଲି ମନରେ କାମନା କରୁଥିଲି। ମାଆକୁ ପୁଣି ସମସ୍ତେ ପୁଷ୍ପାଞ୍ଜଳି ଜ୍ଞାପନ କରିଥିଲୁ। ପୂଜା ସାରି ଟିକେ ପୁରୀ ଖଜା ଖାଇଥିଲୁ। ଡିନରରେ ରୁଟି ସନ୍ତୁଳା ସହ ମା ପାଖରେ ଲାଗିଥିବା ପ୍ରସାଦରୁ ଟିକେ ଖାଇଥିଲି। ମୋ ଭଏସ୍କୁ ଇଗ୍ନୋର କରି ଆପଣ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ଏଇ ଆଶାରେ ରହିଲି। ଜୟ ଜଗନ୍ନାଥ।